ସବୁବେଳେ ସୁସ୍ଥ ଏବଂ ଯୁବକ ରହିବାର 8ଟି ନିୟମ। ନମ୍ବର 1, ସକାଳେ ଶୀଘ୍ର ଉଠିକି। ଯେଉଁ ବ୍ୟକ୍ତି ସକାଳେ ଶୀଘ୍ର ଉଠେ ସେ ସର୍ବଦା ଯୁବକ, ସୁନ୍ଦର ଏବଂ ସୁସ୍ଥ ରୁହେ। ନମ୍ବର 2, ମଧ୍ୟାହ୍ନ ଭୋଜନ ପରେ ବିଶ୍ରାମ କରନ୍ତୁ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମଧ୍ୟାହ୍ନ ଭୋଜନ ପରେ ଅତି କମରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବିଶ୍ରାମ ନେବା ଜରୁରୀ। ନମ୍ବର 3, ରାତିରେ ଶୀଘ୍ର ଶୋଇବା। ରାତିରେ ଶୀଘ୍ର ଶୋଇବା ମଣିଷର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଯଦି ଆପଣ ମଧ୍ୟ ସାରା ଜୀବନର ଖୁସି ଏବଂ ସୁସ୍ଥ ରହିବାକୁ ଚାହାନ୍ତି, ତେବେ ବିଳମ୍ବିତ ରାତିରେ ଶୋଇବା ବନ୍ଦ କରନ୍ତୁ ଏବଂ ଶୀଘ୍ର ଶୋଇବାର ଅଭ୍ୟାସ କରନ୍ତୁ। ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବା। ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ ସେମାନେ ସର୍ବଦା ଜୀବନରେ ଚିନ୍ତିତ ଥାଆନ୍ତି, ଯାହା ଫଳରେ ସେମାନେ ସେମାନଙ୍କର ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତି ନାହିଁ। କିନ୍ତୁ ଯେଉଁମାନଙ୍କର ଈଶ୍ୱରଙ୍କ ଉପରେ ବିଶ୍ୱାସ ଅଛି ସେମାନେ କଦାପି ବିରକ୍ତ ହୁଅନ୍ତି ନାହିଁ। ନମ୍ବର 5, ମଦ କିମ୍ବା ଯେକୌଣସି ନିଶା ଦ୍ରବ୍ୟକୁ ନା କୁହ। ଯଦି ତୁମର ଜୀବନ ପ୍ରତି ଟିକିଏ ଭଲ ପାଇବା ଅଛି, ତେବେ ନିଜକୁ ନିଶା ଦୁନିଆରୁ ଦୂରେଇ ରଖ। ନିଶା ହେଉଛି ସ୍ୱାସ୍ଥ୍ୟର ଶତ୍ରୁ। ନମ୍ବର 6, ପ୍ରତ୍ୟେକ ପରିସ୍ଥିତିରେ ଖୁସି ରୁହନ୍ତୁ। ଯେଉଁମାନେ ଚିନ୍ତାରେ ରୁହନ୍ତି ଏବଂ ସବୁବେଳେ ଚିନ୍ତା କରନ୍ତି ସେମାନେ ଖୁବ୍ ଶୀଘ୍ର ବୃଦ୍ଧ ହୁଅନ୍ତି ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ଜୀବନ ମଧ୍ୟ ବଞ୍ଚି ପାରନ୍ତି ନାହିଁ। ସେଥିପାଇଁ ଭଲ ସ୍ୱାସ୍ଥ୍ୟ ପାଇଁ ଖୁସି ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନମ୍ବର 7, ଜଳଖିଆ ଏବଂ ରାତ୍ରି ଭୋଜନ କେବେ ବି ଛାଡ଼ନ୍ତୁ ନାହିଁ। ଆପଣ ଦିନସାରା କିଛି ନ ଖାଇ ରହିଲେ ଚଳିଯିବ, କିନ୍ତୁ ସକାଳ ଏବଂ ରାତ୍ରି ଭୋଜନ ନିଶ୍ଚୟ ଖାଆନ୍ତୁ। ନମ୍ବର 8, ଦୀର୍ଘ ଏବଂ ପୂର୍ଣ୍ଣ ନିଅନ୍ତି। ଶୋଇବା ସମୟରେ ଦୀର୍ଘ ଏବଂ ପୂର୍ଣ୍ଣ ନିଶ୍ୱାସ ନେବା ମାନବ ସ୍ୱାସ୍ଥ୍ୟ ଉପରେ ବହୁତ ପ୍ରଭାବ ପକାଇଥାଏ ଏବଂ ଏହା କରିବା ଦ୍ୱାରା ଜଣେ ବ୍ୟକ୍ତି ଅନେକ ରୋଗରୁ ଦୂରେଇ ରହିଥାଏ। ଯେଉଁମାନେ ଏହା କରନ୍ତି ସେମାନେ ସର୍ବଦା ଯୁବକ, ସୁସ୍ଥ ଏବଂ ଫିଟ୍ ରୁହନ୍ତି।